ମାଗଣାରେ ଖାଇବା ଆଉ ମାଗଣାରେ ବୁଲିବା। ଭାଇକୁ ଏତିକି କମ୍ ପଡ଼ିଲା ଯେ ଆକାଉଣ୍ଟ ଡିଟେଲ୍ସ ବି ଦେଇଦେଇଛି ପ୍ରୋଫାଇଲରେ। ମାନେ ମାନିବାକୁ ପଡ଼ିବ ଭାଇ ତୋ ଦିମାଗକୁ। ଦେବେନ୍ଦ୍ର ଗୌଡ଼, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସବୁ ଦେଇଦେଇଛି। ଉପରେ ଲେଖି ଦେଇଥାନ୍ତୁ "ଭିକ୍ଷାମ ଦେହି, ଭିକ୍ଷାମ ଦେହି", କାରଣ ତୁ ଭିକ୍ଷା ହିଁ ମାଗୁଛୁ ନା। गजब बेइज्जती है। ଛୋଟ ଛୁଆ ମାନେ ବି ଆମ ପାଇଁ ଫ୍ରିରେ ଟୀକା ଲଗେଇଦେଲେ। ଏ ଭାଇ, ଛୋଟ ଛୁଆମାନଙ୍କଠୁ ମାଗଣା ମାଗଣାରେ ଟୀକା ଚନ୍ଦନ ମାରିଦେଲା। ଆରେ ଭାଇ, ସେମାନେ ଅମ୍ବାନୀ ଘରର ଛୁଆ ନୁହଁ। ସେମାନଙ୍କର ପ୍ରୋବ୍ଲେମ ଅଛି, ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ। ତୋ ଲାଇଫଠୁ ତାଙ୍କର ଅଧିକ ପ୍ରୋବ୍ଲେମ। ତଥାପି ସେମାନେ ତୋତେ ଯଦି ମାଗଣାରେ ଗୋଟେ ଜିନିଷ ଲଗେଇଦେଲେ, ତୁ ଖୁସିରେ ଚକୋଲେଟଟେ ହଉ, କୁରକୁରଟେ ହଉ, ବିସ୍କୁଟଟେ ହଉ ଦେଇଦେବା କଥା କି 5 ଟଙ୍କା 10 ଟଙ୍କା ତ ଦେଇଦେବା କଥା। କିନ୍ତୁ ନା, ଭାଇକୁ ତ ସବୁ ମାଗଣା ଦରକାର। ତୋଠୁ ସେ ଛୋଟିଆ ପିଲା ବହୁତ ଭଲ, କାରଣ ତୋ ଭଳିଆ ସେ ମାଗିକି ଖାଉନାହାନ୍ତି କି ମାଗିକି ବୁଲୁନାହାନ୍ତି। ଛୋଟ ମୋଟ କାମ ହଉ ପଛେ ନିଜ ମେହନତରେ କରୁଛନ୍ତି, 2 ପଇସା ହେଲେ ନିଜେ ଖାଉଛନ୍ତି। ତାଙ୍କଠୁ ତୁ ଏଇଟା ଶିଖିବା କଥା। बात तो सही है। ମାନେ ଆପଣ ଦେଖିଥିବେ, ଭାବୁଛନ୍ତି କି ମାନେ ଆମେ ପଇସା ଦେଇକି ଖାଉଛନ୍ତି, ତାପରେ ଲୋକଙ୍କୁ କହୁଛନ୍ତି କି ନାଇଁ, ପଇସା ଦିଆ ହେଇନି। ତ ମୁଁ ସାରଙ୍କ ସହିତ କହିବି। ନା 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 ନା, ଆମର ପୁରା ଭରସା ଯେ ତୁ ମାଗଣା ହିଁ ଖାଉଥିବୁ, କାରଣ ତୋ ମୁହଁରୁ ଜଣା ପଡୁଛି। ଯିଏ ମାଗଣାରେ ଛୋଟ ଛୁଆମାନଙ୍କଠୁ ଟୀକା ଚନ୍ଦନ ମାରିଦଉଛି, ଆଉ ସେ କ'ଣ ମାଗଣାରେ ଖାଇପାରିବନି? ନାଇଁ ନାଇଁ, ଆମେ ପୁରା ଭରସା କରିଛୁ ଯେ ତୁ ମାଗଣାରେ ହିଁ ଖାଉଥିବୁ। Emotional damage. ଆରେ ଭାଇ, ତୁ ଚାରିଧାମର ଯାତ୍ରା କରି ଯାଇଛୁ ନା ମସ୍ତାନୀ କରି ଯାଇଛୁ? ସତ କଥା କହ। ମାଗଣା ମାଗଣା ବୁଲିକି ମସ୍ତାନୀ କରିବାରେ ବି ଗୋଟେ ଅଲଗା ମଜା, ନା କ'ଣ ଭାଇ? ଆମେ ସିନା ମାଗଣା ମାଗଣା ବୁଲିବାର ମଜାଟା ନେଇନୁ କି ନେଇପାରିବୁନି, କିନ୍ତୁ ତୁ ଠିକ ନଉଛୁ। ଚାରିଧାମର ଯାତ୍ରା କରିକି ଭାଇ ତୁ ପୁଣ୍ୟ କମେଇବୁ ସତରେ ନା କ'ଣ? ଜଣା ପଡୁଛି ତୋ ଭିଡ଼ିଓରୁ। ମାନେ ସେ ଲୋକମାନେ ତମକୁ ପିଠିରେ ବୋହିକି ନେବେ, ଗଧଙ୍କ ଭଳିଆ କାମ କରୁଛନ୍ତି ସେମାନେ। ସେମାନଙ୍କ ପରିଶ୍ରମର ମୂଲ୍ୟ ଟିକେ ବୁଝ ନା। ସେମାନଙ୍କୁ ବି ଫୁସଲେ ଫାସଲେଇକି ମାଗଣାରେ କାମ ଚଳେଇଦେଲୁ। ଏଇରା ଭାଇ, ତୋତେ ମାନିବାକୁ ପଡ଼ିବ। ମାଗଣାରେ ପିଚୁ ଗିଳି ଦେବା କଥାଟା ମୁଁ ଶୁଣିଥିଲି, ହେଲେ ଆଜି ଦେଖୁଛି। ଭାଇଙ୍କ ସାମ୍ନାରେ ଜଣେ ଶିବ ଭକ୍ତ ଯାଉଥିଲେ ପାଣି ଧରିକି। ଭାଇ ସାଙ୍ଗେ ସାଙ୍ଗେ ଚାନ୍ସ ମାରିଦେଲା, ସାଙ୍ଗେ ସାଙ୍ଗେ ରିଲ୍ଟେ ସୁଟ୍ କରିଦେଲା। ସେଇଥିରେ ପୁଣି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖ, ପୁରା ଆଧ୍ୟାତ୍ମିକ ବାଲା ଭଜନଟେ ଲଗେଇ ଦେଇଛି, ଯେମିତି ରିଲ୍ଟା ଦେଖୁ ଦେଖୁ ଲୋକ କହିବେ, "ବାহ, କି ଭକ୍ତି!" ଗୋଟେ ଝିଅ ମାଗଣାରେ କୁରକୁରି ବିସ୍କୁଟ ଦେଲା, ଭାଇ ସେଟା ବି ଗିଳିଦେଲା। ଭାଇ, କୋଉ ଜିନିଷଟା ତମେ ମନା କରୁଛ ନା ସବୁ ଜିନିଷରେ ହଁ? ଦେଖ, ଆଜି ଏଇ ଭାଇ ଯେମିତି ମାଗି ମାଗି ଖାଉଛି, ମାଗି ମାଗି ବୁଲୁଛି, ପ୍ଲସ୍ ଚାରିଧାମ ଯାତ୍ରା କରୁଛି, ଠିକ୍ ସେମିତି କାଲି ଆଉ ଗୋଟେ ପିଲା ବାହାରିବ, ଯିଏକି କହିବ, "ମୁଁ ବିନା ପଇସାରେ ଗୋଆ ଯିବି, ବିନା ପଇସାରେ ବ୍ୟାଙ୍କକ୍ ଯିବି।" ତାପରେ ଆଉ ଗୋଟେ ପିଲା ବାହାରିବ, ସେ କହିବ, "ମୁଁ ମାଗି ମାଗି ରସିଆନ ପେଲିବି।" ଆଉ ବଢ଼ିଆ ଭାଇ, ମାଗି ମାଗି ଖାଉଥା, ମାଗି ମାଗି ବୁଲୁଥା, ରସିଆନ ବି ପେଲୁଥା ମାଗଣାରେ। ଏକା କଥା ଭାଇ, ଜଣେ ବିନା ପଇସାରେ ଚାରିଧାମ ଯାତ୍ରା କରୁ କି ଜଣେ ବିନା ପଇସାରେ ଗୋଆ ବୁଲି ଯାଉ, ସେମ୍ ଜିନିଷ। କିନ୍ତୁ ଚାରିଧାମ ଯାତ୍ରାଟା କହିଲେ ଲୋକମାନେ ଟିକେ ସିମ୍ପାଥି ଦେଖେଇବେ। सही पकड़े हैं। ଲୋକମାନେ କହିବେ, "ଓହ, ପିଲାର କି ଭକ୍ତି!" ଚାରିଧାମ ଯାତ୍ରା କଲେ ହିଁ ଯାଇ ଭଗବାନ ଶୁଣିବେ? କାହିଁ, ଗାଁ ମନ୍ଦିରରେ ଶୁଣିବେନି? ଗାଁ ମନ୍ଦିରରେ ତମେ ଯଦି ଠାକୁରଙ୍କୁ ଗୁହାରି କରିବ, ସେ କ'ଣ ଶୁଣିବେନି ନା ପୁଣ୍ୟ ମିଳିବନି? ସବୁ ହବ ଭାଇ। କିନ୍ତୁ ଭାଇ ଯଦି ଚାରିଧାମ ଯାତ୍ରା ନ ଯିବ, ତାହେଲେ ସିମ୍ପାଥି ମିଳିବ କୋଉଠୁ? ସିମ୍ପଲ କଥା, ପଇସା ଥିଲେ ବୁଲି ଯାଅ, ପଇସା ନଥିଲେ ଘରେ ରୁହ। ଘରେ ଜୟ ଜଗନ୍ନାଥ କୁହ, ଘରେ ଯୋଉ ଠାକୁରଙ୍କୁ ଡାକିବା କଥା ଡାକ। କର୍ମ କରି ଚାଲ ଭାଇ, କର୍ମରୁ ପୁଣ୍ୟ ମିଳିବ। ଏମିତି ନା କି ଖାଲି ଚାରି ଧାମ ଗଲେ ଯାଇକି ପୁଣ୍ୟ ମିଳିବ, ସେମିତି ତ କିଛି ନାହିଁ। ତ ବାସ୍, ଆଜି ପାଇଁ ଏତିକି। ଭିଡ଼ିଓ ଖତମ। Bye bye, comrades.